ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଓଡ଼ିଆ ଜନମାଟିର ସଂସ୍କୃତି, ଐତିହ୍ୟ, ଭାଷା ଓ ପରମ୍ପରା, ଗର୍ବ ଓ ସ୍ୱାଭିମାନ। ଓଡ଼ିଶାର ଐତିହ୍ୟ ବହୁ ପୁରୁଣା ଏବଂ ସମୃଦ୍ଧ। ଚୋଳ ରାଜ୍ୟ ମଧ୍ୟରୁ ଆରମ୍ଭ କରି ଗଜପତି ରାଜବଂଶ ପର୍ଯ୍ୟନ୍ତ ଓଡ଼ିଶା ଶକ୍ତିଶାଳୀ ଓ ଐତିହ୍ୟ ବିଶିଷ୍ଟତା ନୁହେଁ। ଓଡ଼ିଶାର ଜନସଂସ୍କୃତି, ସାହିତ୍ୟ, କଳା ଓ ନୃତ୍ୟ ଆଦିରେ ମଧ୍ୟ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ରହିଛି। ଓଡ଼ିଆ ଭାଷା ଭାରତର ପୁରାତନ ଭାଷାଗୁଡ଼ିକ ମଧ୍ୟରୁ ଗଣାଯାଏ। ଏହାର ଅନୁଭବ ଓ ଆବିଷ୍କାର ସରୋବର ବିଶିଷ୍ଟ। ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସଂସ୍କୃତିର ସମୃଦ୍ଧିକୁ ପ୍ରତିପାଦନ କରିଥାଏ। ଓଡ଼ିଆ ଅସ୍ମିତାର ଅନ୍ୟତମ ମୂଳ ବିଶେଷତ୍ୱ ହେଉଛି ଏହାର ସ୍ୱାଭିମାନ ଓ ଅସ୍ତିତ୍ୱର ଲଢ଼ାଇ। 1936 ମସିହାରେ ଭୌଗୋଳିକ ଭିତ୍ତିରେ ଓଡ଼ିଶାର ସୃଜନ ହେବା ଏକ ବିଶାଳ ଉଦାହରଣ। ଓଡ଼ିଆ ଲୋକମାନେ ନିଜର ସଂସ୍କୃତିକୁ ଗର୍ବ ଭାବରେ ଗ୍ରହଣ କରନ୍ତି ଏବଂ ସାରା